ସାଙ୍ଗମାନେ ଯେଉଁମାନେ ଦୋକାନ କରିଛନ୍ତି ସେମାନେ ତାଙ୍କ ଜୀବନରେ ପ୍ରକୃତ ସୁଖ କ'ଣ ସେମାନେ ଜାଣିନାହାନ୍ତି। କାହିଁକି ନା ସେମାନେ ସକାଳ 6ରୁ ଆସିଲେ, ଦୋକାନ ଖୋଲିଲେ, ରାତି 10ଟାକୁ ଗଲେ। ସେମାନଙ୍କର ଗୋଟେ ଦିନର ଟୋଟାଲ ସମୟ ଦୋକାନରେ ଚାଲିଗଲା, ଗୋଟେ ପିଢ଼ି ତାଙ୍କର ଦୋକାନରେ ଚାଲିଗଲା। ଆଉ ଦୋକାନ ଯେଉଁମାନେ ବି କରିଛନ୍ତି ସେମାନେ କୁଆଡ଼େ ବୁଲିବାକୁ ମଧ୍ୟ ଯାଆନ୍ତି ନାହିଁ, ଯାଇପାରନ୍ତି ନାହିଁ ଦୋକାନ ଧନ୍ଦା ଛାଡ଼ି। ତ ସାଙ୍ଗମାନେ ସବୁବେଳେ ମନେ ରଖିବେ, ଦୋକାନ କରିବା ପୂର୍ବରୁ ଯୁଆଡ଼େ ଆପଣଙ୍କର ଇଚ୍ଛା ହେଉଛି ବୁଲି ଦେଇ ଆସିବେ, ତାପରେ ଦୋକାନ କରିବେ। ଆଉ ଯଦି ଥରେ ଦୋକାନ କରିନେଲ, ତେବେ ତମେ ଖାଇବାକୁ ମାନେ ବୁଲିବାକୁ ତ ଦୂରର କଥା, ଗଣ୍ଡେ ଖାଇବାକୁ ମଧ୍ୟ ଯାଇପାରିବ ନାହିଁ, ଭଲରେ ଶୋଇପାରିବ ନାହିଁ, କିମ୍ବା କୁଣିଆ ମୈତ୍ର ଭଲ ମନ୍ଦ କୌଣସି ତମେ ଯାଇପାରିବ ନାହିଁ। ସମସ୍ତେ ତମକୁ ଘୃଣା କରିବେ, ଆଉ ତମ ଉପରେ ରାଗ ରଖିବେ। ଦେଖ ଦୋକାନ କରିଛି, ପଇସା ରଖୁଛି ଆକାଉଣ୍ଟରେ, କିନ୍ତୁ ଗୋଟେ ଭଲ ମନ୍ଦରେ ସହଯୋଗ କରିପାରୁନି, କିନ୍ତୁ ଦେଖିଲା ବେଳକୁ ତମ ଆକାଉଣ୍ଟ ଜିରୋ ସବୁବେଳେ। ଲୋକମାନଙ୍କ ମନ ଭିତରେ ସବୁବେଳେ ତମେ ଘୃଣାର ଶିକାର ହବ। ତ ସାଙ୍ଗମାନେ ଯଦି ବି ନୂଆ ଦୋକାନ କରୁଛ କିଛି ଅସୁବିଧା ନାହିଁ, ଦୋକାନ କରିବା ପାଇଁ ସମୟ ଅଛି। ଆଗ ବୁଲି ଦେଇ ଆସ, ତାପରେ ଦୋକାନରେ ବସିବ, ଜୀବନ ସାରା ପଡ଼ିଛି।